ମହଙ୍ଗା ପଡ଼ିଲା ଟେଣ୍ଡର ପାଇଁ ଲାଞ୍ଚ କାରବାର। ସିବିଆଇ ପଞ୍ଜାରେ ସରକାରୀ କର୍ମଚାରୀଙ୍କ ସହ କନଷ୍ଟ୍ରକ୍ସନ କମ୍ପାନୀର ମାଲିକ ଓ ଆର୍କିଟେକ୍ଟ। ଭୁବନେଶ୍ୱରରେ ଦାମୀ କାର ଭିତରେ ଡିଲ୍ ବେଳେ ମାଡ଼ି ବସିଲେ ଦିଲ୍ଲୀର ସିବିଆଇ ଟିମ୍। 150 କୋଟିର ଟେଣ୍ଡର ହାତେଇବାକୁ ଦେଉଥିଲେ 10 ଲକ୍ଷ ଟଙ୍କାର ଲାଞ୍ଚ। ଶନିବାର ରାତି ପ୍ରାୟ 9:30 ଭୁବନେଶ୍ୱର ଜୟଦେବ ବିହାରରେ ଥିବା ଏକ ତାରକା ହୋଟେଲ ସାମ୍ନାରେ ରାସ୍ତା ଉପରେ ହଠାତ୍ ବଢ଼ିଗଲା ହଲଚଲ। କଳା ରଙ୍ଗର ଏହି ମର୍ସିଡିସ୍ କାର୍କୁ ଘେରି ଯାଇଥିଲେ କିଛି ସାଦା ପୋଷାକଧାରୀ ବ୍ୟକ୍ତି। କାର୍ ତଲାସି କରିବା ସହ ଭିତରେ ଥିବା ଲୋକଙ୍କୁ କରୁଥିଲେ ପଚରା ଉଚରା। ଚାହୁଁ ଚାହୁଁ ନିଆଁ ଭଳି ବ୍ୟାପିଗଲା ଖବର। ଘଟଣାସ୍ଥଳରେ ପହଞ୍ଚିଲେ ସବୁ ଗଣମାଧ୍ୟମ, ଜଣାପଡ଼ିଲା ଇଏ ସିବିଆଇ ରେଡ୍। ସରକାରୀ କାମର ଟେଣ୍ଡର ପାଇବାକୁ ମୋଟା ଅଙ୍କର ଲାଞ୍ଚ ଦେବା ପାଇଁ କାର୍ ଭିତରେ ଚାଲିଥିଲା ଡିଲ୍, ଯାହା ବାବଦରେ ଖବର ପାଇ ଚଢ଼ାଉ କରିଥିଲା ଦିଲ୍ଲୀର ସିବିଆଇ ଟିମ୍। ଟେଣ୍ଡର ଦେବା ପାଇଁ ଟଙ୍କା ନେବା ହେଲା ସରକାରୀ ବାବୁଙ୍କ ପାଇଁ କାଳ। ବ୍ରିଜ୍ ଆଣ୍ଡ ରୁପ୍ର ଜିଜିଏମ୍ ଚଞ୍ଚଳ କୁମାର ମୁଖାର୍ଜୀ ଏବଂ ବିଲ୍ଡର ଦେବବ୍ରତ ମହାପାତ୍ର ଏବଂ ଆଉ ଜଣେ ଆର୍କିଟେକ୍ଟ ସନ୍ତୋଷ ମହାରଣାଙ୍କୁ ଗିରଫ କରି 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଏହି 3 ଦିନ ଭିତରେ ଏହି 3 ଜଣଙ୍କ ଠାରୁ ସତ ବାହାର କରିବ ସିବିଆଇର ସ୍ୱତନ୍ତ୍ର ଟିମ୍। ଏତେ ଟଙ୍କା ସରକାରୀ ବାବୁ ଜଣକ କାହିଁକି ଲାଞ୍ଚ ନେଉଥିଲେ, କେତେ ଟଙ୍କାର ଟେଣ୍ଡର ଦେଇଥାନ୍ତେ ବିଲ୍ଡରଙ୍କୁ, ଏସବୁ ଦିଗକୁ ନେଇ ପରବର୍ତ୍ତୀ ସମୟରେ ଖୁଲାସା କରିବ ସିବିଆଇ ଟିମ୍। ଚଢ଼ାଉରେ ମିଳିଲା ପ୍ରାୟ 10 ଲକ୍ଷ ଟଙ୍କା। ଗିରଫ ହୋଇଛନ୍ତି ବ୍ରିଜ୍ ଆଣ୍ଡ ରୁପ୍କୋ ଇଣ୍ଡିଆ ଲିମିଟେଡ୍ର ଜିଜିଏମ୍ ଚଞ୍ଚଳ କୁମାର ମୁଖାର୍ଜୀ, ଆର୍କିଟେକ୍ଟ ସନ୍ତୋଷ ମହାରଣା ଏବଂ ବିଲ୍ଡର ଦେବଦତ୍ତ ମହାପାତ୍ର। ଆଦିତ୍ୟ ଦେବ ପ୍ରାଇଭେଟ୍ ଲିମିଟେଡ୍ ନାମକ କନଷ୍ଟ୍ରକ୍ସନ୍ ସଂସ୍ଥାର ମାଲିକ ଦେବଦତ୍ତ ମହାପାତ୍ରଙ୍କୁ ମାଧ୍ୟମ କରି 150 କୋଟି ଟଙ୍କାର ଏକ ବଡ଼ ସରକାରୀ ପ୍ରକଳ୍ପର ଟେଣ୍ଡର ହାତେଇବାକୁ ବ୍ରିଜ୍ ଆଣ୍ଡ ରୁପ୍କୋ ଇଣ୍ଡିଆ ଲିମିଟେଡ୍ର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କୁ ଲାଞ୍ଚ ଦେଉଥିଲେ ଆର୍କିଟେକ୍ଟ ସନ୍ତୋଷ ମହାରଣା। ଏ ବାବଦରେ 5 ଦିନ ପୂର୍ବରୁ ସୁରାଗ ପାଇଥିଲା ସିବିଆଇ। ଏଥିପାଇଁ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର 8ଟି ସ୍ଥାନରେ ମାରାଥନ୍ ରେଡ୍ ବି କରିଥିଲେ ଦିଲ୍ଲୀ ସିବିଆଇର ଟିମ୍। ଆଉ ଶନିବାର ସନ୍ଧ୍ୟାରେ ଏହି 3 ଜଣ ପଡ଼ିଲେ ପଞ୍ଝାରେ। ଏବେ ଗିରଫ 3 ଜଣଙ୍କୁ ରିମାଣ୍ଡରେ ନେଇ ପୁରା ନେଟୱର୍କର ପର୍ଦ୍ଦାଫାସ କରିବାକୁ ଚେଷ୍ଟା କରିବ ସିବିଆଇ। ସାର୍ ଆପକୋ ପତା ନାହିଁ ହେ କ୍ୟୁଁ ଗିରଫତାର କିଆ ଯା ରହା ହୈ ସାର୍ ଆପକୋ ପତା ନାହିଁ ହେ ସାର୍ କଲ କଲ ଆପ ପଇସା ଲେ ରହେ ଥେ ନା ନହିଁ ଲେ ରହେ ଥେ ତୋ ଆପକୋ କ୍ୟୁଁ ପକଡେ କାହିଁକି ଆପଣଙ୍କୁ ଆରେଷ୍ଟ କରା ହେଉଛି ତୋ କୁହନ୍ତୁ ଆପଣ ଫସେଇ ଦିଆଯାଇଛି ଶନିବାର ରାତିରେ ଏମାନଙ୍କୁ ଧରିବା ପରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କଲା ସିବିଆଇ ଟିମ୍। ଏଥିରେ ଥିଲା ବ୍ରିଜ୍ ଆଣ୍ଡ ରୁପ୍କୋ ଇଣ୍ଡିଆ ଲିମିଟେଡ୍ ଭୁବନେଶ୍ୱର ଶାଖା ସମେତ 5ଟି ଠିକଣା। ଲାଞ୍ଚ କାରବାରରେ ଲିପ୍ତ ବିଲ୍ଡର ଦେବଦତ୍ତ ମହାପାତ୍ରଙ୍କ ଘର ଓ ଅଫିସ୍ ଉପରେ ବି ରେଡ୍ ହେଲା। ଦେବଦତ୍ତଙ୍କ ଫୁଲନଖରା ସ୍ଥିତ ଘରୁ ମିଳିଛି 1 ଲକର ସହ କିଛି ଟଙ୍କା, ସୁନା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ପୂର୍ବରୁ ବି ବ୍ରିଜ୍ ଆଣ୍ଡ ରୁପ୍ ଇଣ୍ଡିଆ ଲିମିଟେଡ୍ରେ ଲାଞ୍ଚ କାରବାରର ହୋଇଥିଲା ପର୍ଦ୍ଦାଫାଶ। 2023 ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର କାମ ପାଇଁ 20 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଗିରଫ ହୋଇଥିଲେ ଗୋଟିଏ କନଷ୍ଟ୍ରକ୍ସନ କମ୍ପାନୀର ମାଲିକ ସହ 7 ଜଣ ଲୋକ। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।